କଥାର ଅଛି ବାର ଜାତି ତେର ଗୋଲା, କଲେକ୍ଟର ହେଲେ ସବୁ ଖୋଲା ବୋଇଲେ ତାଙ୍କ ମାନଙ୍କ ପାଇଁ ସବୁ ଖୋଲା ବୁଝିଲେ। ତାଙ୍କେ ପୁରା ଡିଷ୍ଟ୍ରିକ୍ଟର ପୁରା ମାଲିକ ବୁଝିଲେ। ତାଙ୍କେ ଯାହା ଚାହିଁବେ ସେୟା କରିବେ, ଏଇଟା କାଗଜପତ୍ରରେ ସିନା, କିନ୍ତୁ ରିଏଲ ଲାଇଫରେ ତାଙ୍କେ ଯେଉଁଠି ଯେମିତି ଯାହା ଚାହିଁବେ ସବୁ କରିପାରିବେ। ଏଇଟା ମୁଁ କହୁନି, ଯାହାଙ୍କ ସହିତ ଘଟଣା ଘଟିଛି ତାଙ୍କର ସିଚୁଏସନ୍ ଦେଖି ମାତ୍ର ମୁଁ କହିବାର। ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। କୋର୍ଟ ଜଣାଇଥିଲେ ଯେ ସମସ୍ତ ସାକ୍ଷୀକୁ ଆଣିକି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଉ, ଓ ଯେହେତୁ ଆମ ସାକ୍ଷୀମାନଙ୍କ ଉପରେ ତାଙ୍କ ଜୀବନର ଭୟ ଅଛି, ଯେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କମାନେ ଡରୁଛନ୍ତି ଯେ ଯେହେତୁ ଏକ୍ୟୁଜ୍ ମାନେ ସମସ୍ତେ ପାୱାରରେ ଅଛନ୍ତି, ତାଙ୍କେ ନିଜେ ଆସିକି ସାମ୍ନାରେ ୱିଟନେସ୍ ଦେବାକୁ ତାଙ୍କେ ଡରୁଛନ୍ତି। ତ ଆମେ ଚାହୁଁଛୁ ଯେ ଯିଏ ତାଙ୍କ ଏଗେନଷ୍ଟ ଯେହେତୁ କୋର୍ଟ 302 ଦଫା ଲଗେଇଛି, ତ ତାଙ୍କୁ ଆଗେ ପାୱାରରୁ ହଟାଯାଉ, ତାପରେ ଆମେ ସବୁ ୱିଟନେସ୍ ଆସିକି ତାଙ୍କ ସାକ୍ଷୀ ଦେଇପାରିବେ। ଆଜ୍ଞା, ଯାହାଙ୍କ ବିଷୟରେ ଆଙ୍କେ କହୁଛନ୍ତି ସେ ହେଉଛନ୍ତି ପୂର୍ବତନ ଆଇଏଏସ୍ ମନୀଷ ଅଗ୍ରୱାଲା ସାର। ମାତ୍ର ତାଙ୍କ ପାଖରେ କାର୍ଯ୍ୟରତ ଥିବା ତାଙ୍କ ପିଏ ଦେବବ୍ରତ ପଣ୍ଡାଙ୍କର ଅକାଳରେ ମୃତ୍ୟୁ ହୋଇଗଲା, ଆଉ ତାଙ୍କ ଶବ ଗୋଟେ ଝରଣା ପାଖରୁ ମାତ୍ର ମିଳିଲା। ଆଉ ତାଙ୍କେ ଘର ଲୋକ ସନ୍ଦେହ କରିକି କିଅଣ ହେଲା ତାଙ୍କ ଘର ଲୋକ କହିବେ, ମାନେ ତାଙ୍କ ଧର୍ମପତ୍ନୀ କହିବେ ଶୁଣନ୍ତୁ। ଯେଉଁଦିନ କଗ୍ନିଜେନ୍ସ ନେଲେ 19 ତାରିଖ ଦିନ, ସେଇଦିନ ଜଣେ ଯିଏ ମୁଖ୍ୟ ସାକ୍ଷୀ ଆମର ଥିଲେ, ଆସିକି ଏଇ ଘଟଣାର କେମିତି ମର୍ଡ଼ର ହେଇଥିଲା କ'ଣ ଆମକୁ କହିଥିଲେ, ସେ ମେନ୍ ଯିଏ ସାକ୍ଷୀ ଥିଲେ ତା'ର ସନ୍ଦେହଜନକ ଭାବରେ ତା'ର ବି ଡେଥ୍ ହେଇଗଲା। ତାପରେ ଆମେ ସେଇ ଘଟଣା ବି ମାଲକାନଗିରି IIC ଆଉ SP ଜଣେଇଛୁ ଯେ ତା'ର ଇନଭେଷ୍ଟିଗେସନ୍ ହେଉଛି, ଯିଏ ଆମର ସାକ୍ଷୀ ଥିଲା ସେ ତା'ର ହଠାତ୍ କାହିଁକି ଡେଥ୍ ହେଇଗଲା। ଆରେ ବାପ ରେ, କଥା ଏତେ ବାଟ ପଡ଼ିଲାଣି, କେଡ଼େ କଥା ହେଲା ବା। ଆଙ୍କେ କହୁଛନ୍ତି ଯେ ସେ ତାଙ୍କ ନାଁରେ କେସ୍ କାଢ଼ିଛନ୍ତି, ଘର ଲୋକ ଯଦି କିଛି କଥା ନଥାଏ କି ଯାଇକି କ'ଣ ଏଡ଼େ ବଡ଼ ଲୋକ ନାଁରେ କେସ୍ ଦେଇପାରିବେ। ହଁ ଆଜ୍ଞା, ଏଠି ଏମାନଙ୍କର କଥା ଅଛି, ଯଦି ଉପରୁ କୌଣସି ସାର ବଡ଼ ସାର ବଡ଼ ଲୋକ ହେଇଥିବେ ତାଙ୍କେ କ'ଣ କରିବେ, କେସ୍କୁ ପୁରା ଚାପି ଦେବେ। ସେଇଆ ହିଁ ହେଲା। ଆଉ ଏଠି ପୋଲିସ ଆଜ୍ଞା ମାନେ ଯେଉଁ କେସ୍ଟାକୁ ପୁରା ଚାପି ଦେଇଥିଲେ, SDGM କୋର୍ଟ ତାକୁ ପୁଣି ଥରେ ନିର୍ଦ୍ଦେଶ ଦେଲେ ଯେ ୟାର ଶୁଣାଣି ଆଉ ଥରେ ହବ। ଆଉ ଯେଉଁଦିନ କେସ୍ର ଡେଟ୍ ଥିଲା, ଆଉ ୟାର ସାକ୍ଷୀ ଆଉ ଜଣେ ଭାଇନା ଥିଲେ, ତାଙ୍କର ଅବସ୍ଥା କ'ଣ ତାଙ୍କ ବାପା କହିବେ ଶୁଣନ୍ତୁ। ଭାବିପାରୁନୁ କ'ଣ ହେଲା, ଭାବିପାରୁନୁ, ନହେଲେ ସେ ଯେମିତି ଛାଡ଼ିକି ଆସିଲି ସେ ସେମିତି ଆସିଲା, ସେମିତି ସେ ଚା ଜଳଖିଆ ଖାଇକିରି ମାମୁଁ ଘରୁ ଯାଇକି, ମାମୁଁ ଘରେ ବି 8-10 ମାଗିନା ବସିଛନ୍ତି, ସବୁ ସେ କୁଣି ଆସିଛନ୍ତି, ତାଙ୍କ ସାଙ୍ଗରେ ଭସ ଖୁସି କଥାବାର୍ତ୍ତା ହେଇକିରି ଏତିକି ତ ରହିଯାଇଛି। ଆଉ କ'ଣ ହେଉଛି ଏଠି ମୁଁ କିଛି ବୁଝିପାରୁନି। ମୋତେ କାଣେ ଲାଗୁଛି ଏଠି ISRଙ୍କୁ ବଞ୍ଚେଇବା ପାଇଁ ଇଏ ଦୁଇ ଜଣଙ୍କର ମର୍ଡ଼ର ଆଉ ହେଇନି ତ, ମାନେ ମୋତେ ଏକା ଲାଗୁଛି, ନହେଲେ ଭାବୁନାହାନ୍ତି। ସେ ସାରଙ୍କର ଅଚାନକ ମୃତ୍ୟୁ ହେଇଯାଉଛି, ଝରଣା ପାଖରେ ତାଙ୍କ ଡେଡ଼ ବଡ଼ି ମିଳୁଛି, ତାଙ୍କ ଘର ଲୋକ ମାତ୍ର ଯାଇକି ଯେତେବେଳେ ପୋଲିସ ଥାନାରେ କେସ୍ କାଢ଼ିବାର, ତାଙ୍କେ ମାନେ କେସ୍ ନେଉନାହାନ୍ତି। ଆଉ ଯେତେବେଳେ ଏତେ ଦିନ ପରେ ଜଣେ ସାକ୍ଷୀ ଆସି କହୁଛନ୍ତି କି ତା ବାବଦରେ ସେ ସାକ୍ଷୀ ପ୍ରମାଣ ରଖିଛନ୍ତି ଆଉ ଦେବେ ସେ ଆଇ ୱିଟନେସ୍, ହଠାତ୍ କି ସେ ଭାଇନାଙ୍କର ମୃତ୍ୟୁ ହେଇଯାଉଛି। କେଡ଼େ କଥା, ଯେଉଁଦିନ SDGM କୋର୍ଟ ରାୟ ଶୁଣେଇଲେ ଯେ କାଲି ୟାର ଶୁଣାଣି କରାଯିବ, ସେଇଦିନ ଭାଇ ଡେଥ୍ କରିଯାଉଛନ୍ତି। ଭାଇରେ, ଯିଏ ବି ଏ କାଣ୍ଡ କରିଛନ୍ତି ସେମାନେ ମାନିବାକୁ ପଡ଼ିବ ସେମାନଙ୍କୁ। ଆଜ୍ଞା, ଏଇ ଯେଉଁ ଭାଇନା ଡେଥ୍ କରିଛନ୍ତି ସିଏ ହେଉଛନ୍ତି ତାଙ୍କ ରୋଷେୟା ସନ୍ତୋଷ ପଣ୍ଡା। ଭାବିପାରୁନୁ କ'ଣ ହେଲା, ଭାବିପାରୁନୁ, ନହେଲେ ସେ ଯେମିତି ଛାଡ଼ିକି ଆସିଲି ସେ ସେମିତି ଆସିଲା, ସେମିତି ସେ ଚା ଜଳଖିଆ ଖାଇକିରି ମାମୁଁ ଘରୁ ଯାଇକି, ମାମୁଁ ଘରେ ବି 8-10 ମାଗିନା ବସିଛନ୍ତି, ସବୁ ସେ କୁଣି ଆସିଛନ୍ତି, ତାଙ୍କ ସାଙ୍ଗରେ ଭସ ଖୁସି କଥାବାର୍ତ୍ତା ହେଇକିରି ଏତିକି ତ ରହିଯାଇଛି। ଆଉ ଆଜ୍ଞା, ମୋର ମୁଣ୍ଡ ଗୋଟେ କଥା ମାରିବାର, ମୁଁ ତ ଏତେ କଥା ଜାଣିନି, ବାକି ଯେତିକି ମୁଁ ମୁଣ୍ଡକୁ ମାରୁଛି ମାତ୍ର କହୁଛି କି PSRଙ୍କର ଅଚାନକ ମୃତ୍ୟୁ ହେଇଯାଉଛି, ଅଲଗା ଜାଗାରେ ତାଙ୍କ ଡେଡ଼ ବଡ଼ି ମିଳୁଛି, ଘର ଲୋକ ଯାଇ କମ୍ପ୍ଲେନ୍ କାଢ଼ିବାର, ସେଠି ପୋଲିସ ଆଜ୍ଞା ମାନେ କମ୍ପ୍ଲେନ୍ ରିସିଭ୍ କରୁନାହାନ୍ତି, ତାପରେ ଯେତେବେଳେ SDGM କୋର୍ଟ ସେଠି ନିର୍ଦ୍ଦେଶ ଦେଉଛନ୍ତି ଯେ କାଲି ଶୁଣାଣି କରାଯିବ, ଯେଉଁ ପିଲାଟି ତାଙ୍କର ଆଇ ୱିକନେସ୍ ମାନେ ତାଙ୍କ ରୋଷେୟା, ହଠାତ୍ କି ଏଡ଼େ ବଡ଼ ଯବାନ ପିଲାଟା ମରିଯାଉଛି। ଆଜ୍ଞା, ଏସବୁ ବଡ଼ ବଡ଼ିଆ କଥା ଆଜ୍ଞା, ଆପଣଙ୍କ ମୁଣ୍ଡକୁ ମାରୁଛି କି ନାହିଁ ମୁଁ ଜାଣିନି, ଚାନ୍ଦିନୀ ମୁଣ୍ଡକୁ ଆକା ଏତିକି ମାରୁଛି, ଆଉ ମୁଁ ଏତିକି ଜାଣିପାରୁଛି ଏଠି ଡାଲ ମେ କାଲା ନୁହଁ, ଏଟା ଟୋଟାଲି ଡାଲିଟା ହିଁ କଳା। ଜାଣିନି ଆଜ୍ଞା ତାଙ୍କେ ନ୍ୟାୟ ମିଳିବ କି ନ ମିଳିବ, କିନ୍ତୁ ଯେଉଁମାନେ ବି ଏ ସିଚୁଏସନ୍କୁ ଦେଖୁଥିବେ, ଶୁଣୁଥିବେ, ଜାଣିଥିବେ, ସେମାନେ ଆଖି ବନ୍ଦ କରିକି ବି କହିଦେବେ ଏଥିରେ ବହୁତ କଥା ଅଛି,
बहुत कथा को लुचेबाकु जाय मर्डर करा होचे आ साक्षी प्रमाण को नष्ट करबा पई आ गोटे मनुष्यर भी जीवन निया होचे जो दिन कॉग्निजेंस नेले 19 तारीख दिन से दिन जे जे मुख्य साक्षी आमर थिले आसिक ये घटनार केमती मर्डर होता कौन आम को कही से मेन जे साक्षी थिले तार संदेहजनक भाव तार भी डेथ होगा तापर आम से घटना भी मलकानगि आईआईसी को आउ एसपी को जनईचु जे तार इन्वेस्टिगेशन हो जे आम साक्षी थी से तार हठात कहीं डेथ होगा आज्ञा मोर सीना पुलिस आज्ञा को उपर विश्वास नहीं कोर्ट उपर मोर बहुत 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 आज्ञा विश्वास अच्छे आपण मैंने भी विश्वास रखु आशा कर लोक भी न भांगी जाए स्ट्रंग होकर फाइट जारी रखु न्याय निश्चय मिल हेले एबे समय छि आपण मानको मते टाटा बाय बाय करे को पड़बो आपण माने बिल्कुल टेंशन नियंतनी मु जेंत जाउछ सेमते आसीबी पूरी गोटे प्राइस एपिसोड को नेकी से पर्यंत नीचे हसंतु अन्य छु हसंतु समस्तक हसर कारण बनंतु हसले जम्मा टैक्स पड़नी आज्ञा टिके हस देले कोन होय छु के हसो नांती हां वीडियो पठे को जम्मा भी पासुरिबेनी मो वीडियो पठेवर नंबर होछि 8093954141 पक्का वीडियो पठेबे रहली जय जगन्नाथ। Thank you.